ନମସ୍କାର, ଏୟୁ ରିସି ବି ଏସ୍ ଛୋଟୁ ଏକ୍ସପ୍ରେସକୁ ମୋର ସ୍ୱାଗତ। ଏବେ ବର୍ତ୍ତମାନ ଖରାଦିନ ଚାଲିଛି। ଖରାଦିନକୁ ଆମକୁ ଦହିବରା ଖାଇବାକୁ ବହୁତ ଭଲ ଲାଗେ, ଟେଷ୍ଟି ବି ଲାଗେ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଦହିବରା। ହେଲେ ଆଗ ବରା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ ଏଇ ଛୋଟ ଗ୍ଲାସରେ ଗ୍ଲାସଟେ ବିରି ନେଇଛି। ତାକୁ ମୁଁ ରାତିରେ ବତୁରାଇ ଦେଇଥିଲି। ବର୍ତ୍ତମାନ ସକାଳେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ନହେଲେ ତ ଆପଣ 5-6 ଘଣ୍ଟା ବିରିକୁ ବତୁରାଇ ଦେବେ। ବତୁରାଇକି ତାକୁ ଧୋଇକି, ଯେହେତୁ ମୁଁ ଚୋପା ଥିବା ବିରି ନେଇଛି, ତାକୁ ଧୋଇକି ଚୋପା କାଢ଼ିକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏ ଗ୍ଲାସରେ, ଯେଉଁ ଗ୍ଲାସରେ ବିରି ନେଇଥିବେ, ସେ ଗ୍ଲାସରେ ଏକା 2 ଗ୍ଲାସ ନେବେ ସୁଜି। ଚାଲନ୍ତୁ, ଏବେ ବର୍ତ୍ତମାନ ତାକୁ ଭଲ ଭାବରେ ସୁଜି ଆଉ ବିରିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ଚାଲନ୍ତୁ, ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ବିରିଟାକୁ ତୁମେ ହାଲକାରେ ଏମିତି ଏମିତି କରିକି ଗୋଟେ ପଟ ସାଇଡ଼୍ ତାକୁ 5 ମିନିଟ୍ ଖଣ୍ଡେ ଏମିତି ଗୋଳେଇବେ। ଗୋଳେଇଲେ ସେ ଫୁଲିବ। ଆକୁ ଚାଲନ୍ତୁ ଆମେ 4-5 ଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା, ସେ ଫୁଲି ଯାଇଥିବ। ଘୋଡ଼େଇକି ଆମେ 4-5 ଘଣ୍ଟା ଛାଡ଼ିଦେଲେ ସୁଜିଟା ଫୁଲିଯିବ ଭଲ ଭାବରେ। ତାପରେ ଆମେ ବରା କଲେ ଭଲ ଭାବରେ ସେ ଫୁଲିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ଚାଲନ୍ତୁ, କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। 4-5 ଘଣ୍ଟା ପରେ ଆପଣ କରିବେ। ବର୍ତ୍ତମାନ ଏବେ 4-5 ଘଣ୍ଟା ପାଇଁ ଆମେ ଛାଡ଼ିଦେବା।